ଏଟିଏମ୍ ମେସିନ୍ରୁ ବାହାରୁଛି ପେଟ୍ରୋଲ, ଡିଜିଟାଲ୍ ପେମେଣ୍ଟରେ ମିଳୁଛି ପେଟ୍ରୋଲ। ଏଭଳି ଉଦ୍ଭାବନ କରି ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳର ଜିତେନ୍ଦ୍ର ହେମ୍ରମ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଆର୍ଥିକ ସମସ୍ୟା ଦଶମ ଶ୍ରେଣୀ ପରେ ପାଠପଢ଼ାରେ ଡୋରି ବାନ୍ଧିଥିଲା। ଏହାପରେ ଜିତେନ୍ଦ୍ରଙ୍କ ନଜର ପଡ଼ିଥିଲା ଅଞ୍ଚଳରେ ଥିବା ପେଟ୍ରୋଲ ସମସ୍ୟା ଉପରେ। ବ୍ରାହ୍ମଣୀପାଳ ଓ ଆଖପାଖ ଅଞ୍ଚଳରେ ପେଟ୍ରୋଲ ପମ୍ପ ନଥିବାରୁ ଦୀର୍ଘ 20 କିମି ଦୂର ଯିବାକୁ ପଡ଼ୁଥିଲା ପେଟ୍ରୋଲ ପାଇଁ। ଏହି ସମସ୍ୟାର ସମାଧାନ ପାଇଁ ନିଜସ୍ୱ ଜ୍ଞାନକୌଶଳରେ ଏକ ମିନି ପେଟ୍ରୋଲ କିଓସ୍କ ମେସିନ୍ ତିଆରି କରିଛନ୍ତି ଜିତେନ୍ଦ୍ର। ପ୍ରଥମେ ଟଙ୍କା ପୁରାଇଲେ ପେଟ୍ରୋଲ ବାହାରୁଥିଲା, ନିଜର ଏହି ଉଦ୍ଭାବନକୁ ଏବେ ପୁଣି ଅତ୍ୟାଧୁନିକ ରୂପ ଦେଇ ଏବେ ଡିଜିଟାଲ ପେମେଣ୍ଟରେ ପେଟ୍ରୋଲ ବାହାରିବା ବ୍ୟବସ୍ଥା କରିବାରେ ସଫଳ ହୋଇଛନ୍ତି। ଆଗରେ ମୁଁ ସେମିତି କିଛି କରୁନଥିଲି, ମୁଁ ବାସ୍ ମାଟ୍ରିକ ପାସ୍ କରିଥିଲି, ତ ମୁଁ ଘରେ ଖାଲି ବେକାର ଥିଲି। ଏମିତି ଗୋଟେ ଭାବିଲି, ଗୋଟେ ଏଠି ତ ଆମ ପାଖରେ ଗୋଟେ ପେଟ୍ରୋଲ ଟାଙ୍କି ନାହିଁ, ତ ଭାବିଲି ଗୋଟେ କେମିତି ଅଟୋମେଟିକ୍ ସିଷ୍ଟମ୍ ବନେଇବି ଯେ 24 ଘଣ୍ଟା ଚାଲିବ। ତ ସେଥିପାଇଁ ମୁଁ ତାକୁ ବହୁତ ଜିନିଷ ଯୋଡ଼ିକି ଏମିତି ଭାଇକୁ କହିଲି ମୁଁ ଏଇଟା ବନେଇବି, ତାପରେ ସେସବୁ ସେ ବି ଦେଖିଲେ ଠିକ୍ ଅଛି, ସେମିତି ଚାଲିଲା। ଅଟୋମେଟିକ୍ ବାଲା ସିଷ୍ଟମ୍ ବନେଇବି, ଯେ ଖାଲି କ୍ୟାସ୍ରେ ଚାଲୁଥିଲା, ପୁରୁଣା 100 ଟଙ୍କା ଚାଲୁଥିଲା, ଏବେ ବର୍ଷେ ହେଇଗଲାଣି, ବର୍ଷେ ଉପରେ ହେଇଗଲାଣି, ଏବେ ମୁଁ ଅନଲାଇନ୍ ସିଷ୍ଟମ୍ କରିଛି ଯେ ଆପଣ ଅନଲାଇନ୍ରେ 100 ଟଙ୍କା କି 50 ଟଙ୍କା ଟ୍ରାନ୍ଜାକ୍ସନ୍ କରିଦେବେ, ଏଠି ତେଲ ବାହାର ପଡ଼ି ଆସିବ ଅଟୋମେଟିକଲି। ଆଗକୁ ମୁଁ ଅଧା ପ୍ରୋଜେକ୍ଟ ମୁଁ ରଖିଛି, ଯେଉଁ ଅଧାରେ ରହିଛି, ମୋ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଭଲ ନାହିଁ, ତ ମୁଁ 2.5 ଘଣ୍ଟା ରଡ଼୍ ବି ଆଣିକି ରଖିଛି। ଗୋଟେ ଜିନିଷ ବନାଉଥିଲି, ଗୋଟେ ପ୍ରୋଜେକ୍ଟଟା ବନାଉଥିଲି, ସିଏ ଟ୍ରାନ୍ସପୋର୍ଟ ପାଇଁ କାମ କରିଛି, ଡେଲି ଲାଇଫ୍ରେ ୟୁଜ୍ ହେବ, କିନ୍ତୁ ମୋର ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନୁହଁ ବୋଲି ମୁଁ ତାକୁ କରିପାରୁନି। ସେଇଟା ଯଦି ବନେଇବି ମୁଁ ପାଖାପାଖି ନୁହେଁ, ପୁରା ଦୁନିଆ ସାରା ସେଇଟା ପ୍ରଫିଟେବୁଲ୍ ଜିନିଷ ବନାଉଛି ନା, ଏଇଟା ମୁଁ ନିଜସ୍ୱ ଇଏରେ କରିଛି, ସରକାର ତରଫରୁ କିଛି ସାହାଯ୍ୟ ମିଳିନି। ସେ ବିଷୟରେ ସିଏ ଆଜ୍ଞା ତିଆରି କରିଛି, ବହୁତ ତାକୁ ଧନ୍ୟବାଦ ଆଜ୍ଞା, ଆମକୁ ବହୁତ ସୁବିଧା କରିଦେଇଛି। ସିଏ ତେଲରେ ମେସିନ୍ ନାହିଁ ଆଜ୍ଞା, ମାଇଲେଜ୍ ଦେଖାଉଛି ଗାଡ଼ି, ମୋ ଗାଡ଼ି ସବୁଦିନ ଆଜ୍ଞା ମାଇଲେଜ୍, ହିରୋଗୁଣ୍ଡା ଗାଡ଼ି ଦିନେ 2 ଦିନ, ଆଜି ଲିଟର ତେଲ ପକାଇଲି 8-10 ଦିନ 15 ଦିନ ଚଲଉଛି, ଦୋକାନରେ ଯିବ ଦିନେ ପକାଇବି 2 ଦିନ ଯାଉନି, ଗାଡ଼ି ଖରାପ, ଗାଡ଼ି ଖୋଲା ହେଉଛି, ଦୁନିଆ ପ୍ରୋବ୍ଲେମ୍ ଦେଖାଉଛି, ଏଠି ହେଲେ ପୁରା କ୍ଲିୟର ଗାଡ଼ି ଚାଲିଛି, କିଛି ଅସୁବିଧା ନାହିଁ ଆଜ୍ଞା, ବହୁତ ଭଲ। ଏହି ମେସିନ୍ ନିର୍ମାଣ ପାଇଁ ଜିତେନ୍ଦ୍ରକୁ ଅନେକ ସଂଘର୍ଷ କରିବାକୁ ପଡ଼ିଛି। ପାଖରେ ଆବଶ୍ୟକ ଟଙ୍କା ନଥିଲେ ମଧ୍ୟ ବିଭିନ୍ନ ସ୍ଥାନରୁ ପୁରୁଣା ଯନ୍ତ୍ରାଂଶ ସଂଗ୍ରହ କରି ଦୀର୍ଘ 6-7 ମାସ ପରିଶ୍ରମ କରି ଲୋକଙ୍କୁ 24 ଘଣ୍ଟିଆ ସେବା ଯୋଗାଉଥିବା ମିନି ପେଟ୍ରୋଲ କିଓସ୍କ ମେସିନ୍ ତିଆରି କରିବାରେ ସକ୍ଷମ ହୋଇଛନ୍ତି। ଏହି ମିନି ପେଟ୍ରୋଲ କିଓସ୍କ ମେସିନ୍ରେ 100 ଟଙ୍କିଆ ଓ 50 ଟଙ୍କିଆ ନୋଟ୍ ଭର୍ତ୍ତି କଲେ ଟଙ୍କା ଅନୁଯାୟୀ ସଠିକ୍ ପରିମାଣରେ ପେଟ୍ରୋଲ ପାଇପାରୁଥିବା ଗ୍ରାହକ ଏବେ ଡିଜିଟାଲ ପେମେଣ୍ଟରେ 100 ଟଙ୍କା ମଧ୍ୟରେ ଆବଶ୍ୟକତା ଅନୁଯାୟୀ ତେଲ ପାଇପାରୁଛନ୍ତି। ଏଠି ଆଜ୍ଞା ସୁବିଧା ହେଉଛି, କ'ଣ କାହାକୁ ଖୋଜିବାକୁ ପଡ଼ୁନାହିଁ, ଆମେ ନିଜେ ଆସିଲୁ, ପୁରୁଣା 100 ଟଙ୍କା ଦେଲୁ, ତେଲ ଗାଡ଼ିରେ ପକାଇଲୁ ଗଲୁ, ଆଉ କେଉଁଠି ଆଣ୍ଠୁ ଭାଙ୍ଗିକି ଛିଡ଼ା ହେବ ନାହିଁ। କିନ୍ତୁ ଏଇ ଜିନିଷଟା ହେଇଛି ଆମ ପାଇଁ ବହୁତ ଉପକୃତ ହୋଇଛି, ଯେଉଁ ଅସୁବିଧାରେ ଆମେ ପଡ଼ୁଥିଲୁ ତା'ର ବହୁତ ସମାଧାନ କରିଛନ୍ତି, ନିଜ ବୁଦ୍ଧି ଖଟେଇ ଜିନିଷଟି କରିଛନ୍ତି, ଆମେ ବହୁତ ଖୁସି। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା ପିଲାଟିକୁ, ସେ ଆଗକୁ ବହୁତ ଉନ୍ନତି କରନ୍ତା। ଯୁଗକୁ ଉପଯୋଗୀ ଯୁଗକୁ ତାଳ ଦେଇ ଏ କିଛି ଦିନ ହେବ ଅନଲାଇନ୍ରେ ମଧ୍ୟ ବ୍ୟବସ୍ଥା କରିଛି, ଯାହାକି ପେ ଫୋନ୍ ଯେଉଁ ଭଳିଆ ବ୍ୟବସ୍ଥା ଅଛି, ଅନଲାଇନ୍ରେ ପଇସା ପୁରେଇଲେ ପେଟ୍ରୋଲ ବାହାରୁଛି। ଏଇ ଯେଉଁ ପ୍ରତି ଆହ୍ୱାନ ଯୁବକ ଆଜି ଏଇଭଳି କାର୍ଯ୍ୟ କରିଛି, କେନ୍ଦୁଝର ଭଳି ଏକ ଖଣିଖାଦାନ ଭରା ଅଞ୍ଚଳ ଯେଉଁଠିକି ପଇସାର ଅଭାବ ନାହିଁ, ଆଜି ପର୍ଯ୍ୟନ୍ତ ପ୍ରଶାସନ ସେ ପିଲା ପାଖରେ ପହଞ୍ଚିଲାନି, କେଉଁ ଉପାୟରେ ସେ କରିଛି କ'ଣ କରିଛି ଏପର୍ଯ୍ୟନ୍ତ ବୁଝିଲା ନାହିଁ। ଆମେ ଦାବି କରୁଛୁ ଯେ କେନ୍ଦୁଝର ଭଳି ଏଇ ଯେଉଁ ଯୁବକଟି ଆଜି ଏଇଭଳି ଉଦ୍ଭାବନ କରିଛି ଏଇ ଯେଉଁ ମେସିନ୍, ଥରେ ପ୍ରଶାସନ, ଏଠି ଓଏମ୍ସି ଅଛି, ଟାଟା ଭଳି କମ୍ପାନୀ ଅଛି, ଏବଂ ସମସ୍ତ କମ୍ପାନୀଟି ରହିଥିଲା ବେଳେ ଆଜି ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା କୌଣସି କମ୍ପାନୀର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ତା ପାଖରେ ପହଞ୍ଚିଲାନି, ଏବଂ ଏକ ପଇସା ମଧ୍ୟ ତାକୁ ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ତେଣୁ ଆମେ ଦାବି କରୁଛୁ, ଦୃଢ଼ ଦାବି କରୁଛୁ, କେନ୍ଦୁଝର ଜିଲ୍ଲା ପ୍ରଶାସନ ଏଠି ପହଞ୍ଚୁ, ରାଜ୍ୟ ପ୍ରଶାସନ ମଧ୍ୟ ଏଠାରେ ପହଞ୍ଚୁ, ଏବଂ ଯେଉଁ ଗରିବ ପିଲାଟି ଆହୁରି ପ୍ରୋତ୍ସାହନ ଦେଲେ ଆହୁରି ମଧ୍ୟ ଆଗକୁ ଯିବ ବୋଲି ଆମେ ଆଶା ରଖିଛୁ, ତେଣୁ ତାକୁ ସାହାଯ୍ୟର ହାତ ବଢ଼ାନ୍ତୁ, ନଚେତ୍ ବଣମଲ୍ଲୀ ବଣରେ ଫୁଟି ମଉଳିଯିବ ବୋଲି ଆମେ ନିଶ୍ଚିତ ଭାବରେ କହିପାରିବା। ନିରନ୍ତର ପ୍ରୟାସ ଜାରି କରି ଆସୁଥିବା ଆଦିବାସୀ ଯୁବକଙ୍କୁ
सरकारी प्रोत्साहन मिलने निजर पेट्रोल पंप को अधिक उन्नतमानर करिबा सह लक्ष्य रखिथिबा अन्य उद्भावन गुड़िकरे सफलता पाइपारंती। नचेत बणमल्ली बणरे फुटी बणरे मौळीगला परी तांकर दक्षता सीमित रहिजियो बोली प्रकाश करिछंती स्थानीय बुद्धिजीवी। दृढ़ इच्छा शक्ति आगे सबकि हार मानी जहाँ को करके आज देखाई पार्टी जितेन्द्र ए जितेन्द्र आज निज परिश्रम निज बुद्धि बल आज एटीएम पेट्रोल पंप कियोक्स मशीन या अंचल उदाहरण पाल्ट पार्टी वैद्युतिक बर्ज्य वस्तु को एकाठी कर सी आज यह या आगक लक्ष्य रखिंट जहाँकि केन्दुझर जिला नुहे ओडापी मो एक गर्वर विषय केन्दुझर जिला ब्राह्मणीपालू मास्टर सरिनम अर्गस न्यूज।